এই ভিডিঅ'টিৰে আমি অডিয়া ব্যাকৰণ বাক্য ৰূপান্তৰ আনিছে যাক দশম শ্ৰেণী পিলা মানৰ বোৰ্ড পৰীক্ষা কুহ কৰিব খুব গুৰুত্বপূৰ্ণ প্ৰশ্ন এত্তৰ ডিছকচন কৰাহিছে তাচিত আমাৰ ওড়া বোৰ্ড অধীনত যোন মানে সব কম্পিটেটিভ পৰীক্ষা দেখোন সাহায্য কৰিব আশ অভ্যাস আগ নিজে কৰিবকু চেষ্টা কৰ প্ৰশ্ন এক নম্বৰ কৈছে এপৰি কৰো আমি সমসে জাতি যৌগিক কৰ আগে নিজে কর তাপরে মু উত্তর কইদে তা খরে রবিবার হলে বিদ্যালয় ছুটি হয়ে থাকে তাকে জটিল কর গে যেহেতু আকাশ মেঘাচ্ছন্ন তারা মানে দেখা গলে না সরল করা ঘ নম্বর আউ এক মাস পরে বার্ষিক পরীক্ষা হওয়ার অছি ও এথি পাই মতে ডর লাগুচি একু আমি জটিল বাক্যে পরিণত করিবা। ନୂଆ ନମ୍ବର ଯେଉଁମାନେ ନିଜ ଛାଇ ଦେଖି ଡରିଯାଆନ୍ତି ସେମାନେ ଡରକୁଳା ସ୍ୱଭାବର ହୋଇଥାନ୍ତି ତାକୁ ସରଳ ବାକ୍ୟ କରିବା ଚରେ ସାଧାରଣ ଲୋକ ଯେଉଁ ସ୍ଥାନକୁ ଯିବା ପାଇଁ ସ୍ୱପ୍ନରେ ସୁଦ୍ଧା ଭାବିନଥାନ୍ତି ମହାପୁରୁଷମାନେ ସେଠାରେ ସ୍ୱଚ୍ଛନ୍ଦରେ ବିଚରଣ କରୁଥାନ୍ତି ଏହାକୁ ଆମେ ସରଳ ବାକ୍ୟ କରିବା ଛରେ ପଡ଼ି ଉଠି ଗମନ କରେ ଯେ ତାକୁ ପତଙ୍ଗ କହନ୍ତି ଏହାକୁ ଆମେ ସରଳ କରିବା ଜରେ ରହିମ ସଲିମ୍କୁ ଦେଇଥିବା କଥା ରଖିପାରିଲା ନାହିଁ ଏହାକୁ ଆମେ ଜଟିଳ ବାକ୍ୟ କରିବା ଝରେ ରାମ ଆସିଲା ଗୋପାଳ ଆସିଲା ଓ ଦୁହେଁ ସାଙ୍ଗ ହୋଇ ପାଠ ପଢ଼ିଲେ ଏହାକୁ ଆମେ ସରଳ ବାକ୍ୟ କରିବା ନିଆଁରେ କରିବା ମୋତେ ବ୍ୟାକରଣ ପଢ଼ିବାକୁ ଭଲ ଲାଗେ ବୋଲି ଶିକ୍ଷକ କହୁଥିଲେ ଏହାକୁ ଆମେ ଯୌଗିକ ବାକ୍ୟ କରିବା ଏବେ ଦେଖିବା ଉତ୍ତର ତୁମେ ତ କରିସାରିବନି ଆମ ଉତ୍ତର ସାଙ୍ଗରେ ମିଳାଅ ଉତ୍ତର କ ର ଉତ୍ତର ହେଉଛି ସେ ଏପରି କରିବେ ଓ ଏ କଥା ଆମେ ସମସ୍ତେ ଜାଣିଥିଲୁ ଖତେବେଳେ ରବିବାର ହୁଏ ସେତେବେଳେ ବିଦ୍ୟାଳୟ ଛୁଟି ହୋଇଥାଏ ଗ ଆକାଶ ମେଘାଚ୍ଛନ୍ନ ଥିବାରୁ ତାରାମାନେ ଦେଖାଗଲେ ନାହିଁ ଘ ଯେହେତୁ ଆଉ ଏକ ମାସ ପରେ ବାର୍ଷିକ ପରୀକ୍ଷା ହେବାକୁ ଅଛି ସେହେତୁ ମୋତେ ଡର ଲାଗୁଛି ଊଅଁର ଉତ୍ତର ନିଜ ଛାଇ ଦେଖି ଡରୁଥିବା ଲୋକମାନେ ଡରକୁଳା ସ୍ୱଭାବର ହୋଇଥାନ୍ତି ଚ ସାଧାରଣ ଲୋକ ସ୍ୱପ୍ନରେ ସୁଦ୍ଧା ଭାବିନଥିବା ସ୍ଥାନରେ ମହାପୁରୁଷମାନେ ସ୍ୱଚ୍ଛନ୍ଦରେ ବିଚରଣ କରୁଥାନ୍ତି ଛ ପତଙ୍ଗ ପଡ଼ି ଉଠି ଗମନ କରେ ଯ ପ୍ରଶ୍ନର ଉତ୍ତର ରହିମ୍ ସଲିଙ୍କୁ ଯେଉଁ କଥା ଦେଇଥିଲା ତାହା ସେ ରଖିପାରିଲା ନାହିଁ ଝର ଉତ୍ତର ରାମ ଓ ଗୋପାଳ ଆସି ସାଙ୍ଗ ହୋଇ ପାଠ ପଢ଼ିଲେ ନିୟର ଉତ୍ତର ମୋତେ ବ୍ୟାକରଣ ପଢ଼ିବାକୁ ଭଲ ଲାଗେ ଏବଂ ଏ କଥା ଆମ ଶିକ୍ଷକ କହୁଥିଲେ ଅଧିକ କିଛି ପ୍ରଶ୍ନୋତ୍ତର ଅଭ୍ୟାସ କରିବା ଟରେ ସରଳ ବାକ୍ୟରେ ଅଛି ହରି ଅପରାଧ କରିବାରୁ ଦଣ୍ଡ ପାଇଲା ଯୌଗିକରେ ହେବ ହରି ଅପରାଧ କଲା ଓ ସେ ଦଣ୍ଡ ପାଇଲା ଜଟିଳରେ ଯେହେତୁ ହରି ଅପରାଧ କଲା ତେଣୁ ସେ ଦଣ୍ଡ ପାଇଲା ଠରେ ସରଳ ବାକ୍ୟରେ ଅଛି ସକାଳ ହେବାରୁ ପକ୍ଷୀମାନେ ବସା ଛାଡ଼ି ଉଡ଼ିଗଲେ ଯୌଗିକରେ ହେବ ସକାଳ ହେଲା ଓ ପକ୍ଷୀମାନେ ବସା ଛାଡ଼ି ଉଡ଼ିଗଲେ ଜଟିଳରେ ଯେତେବେଳେ ସକାଳ ହେଲା ସେତେବେଳେ ପକ୍ଷୀମାନେ ବସା ଛାଡ଼ି ଉଡ଼ିଗଲେ ଡରେ ସରଳ ବାକ୍ୟରେ ଅଛି ବନ୍ୟା ହେବାରୁ ବହୁ ଲୋକ ଗୃହଶୂନ୍ୟ ହେଲେ ଯୌଗିକରେ ହେବ ବନ୍ୟା ହେଲା ଓ ବହୁ ଲୋକ ଗୃହଶୂନ୍ୟ ହେଲେ ଜଟିଳରେ ଯେହେତୁ ବନ୍ୟା ହେଲା ସେହେତୁ ବହୁ ଲୋକ ଗୃହଶୂନ୍ୟ ହେଲେ ଢରେ ସରଳ ବାକ୍ୟରେ ଅଛି ଜୋର ଥିବା ଲୋକ ମୂଲକର ଅଧିକାରୀ ଯୌଗିକ କଲେ ହେବ ଲୋକଟିର ଜୋର ଥିଲା ଓ ସେ ମୂଲକର ଅଧିକାରୀ ହେଲା ତାକୁ ଜଟିଳ କଲେ ହେବ ଜୋର ଯାହାର ମୂଲକ ତାହାର ଋଣରେ ସରଳ ବାକ୍ୟରେ ଅଛି ମୁଁ କହିଥିବା ଜିନିଷ ଆଣିଛ ଯୌଗିକରେ ହେବ ମୁଁ କହିଥିଲି ଓ ତୁମେ ସେ ଜିନିଷ ଆଣିଛ ଜଟିଳରେ ହେବ ମୁଁ ଯେଉଁ ଜିନିଷ ପାଇଁ କହିଥିଲି ତାହା ଆଣିଛ ତରେ ସରଳ ବାକ୍ୟରେ ଅଛି ହରେନ୍ଦ୍ର ବାଟରେ ତା'ର ବନ୍ଧୁଙ୍କୁ ଭେଟିଲା ଯୌଗିକରେ ହେବ ହରେନ୍ଦ୍ର ବାଟରେ ଯାଉଥିଲା ଓ ତା'ର ବନ୍ଧୁଙ୍କୁ ଭେଟିଲା ଜଟିଳରେ ହେବ ଯେତେବେଳେ ହରେନ୍ଦ୍ର ବାଟରେ ଯାଉଥିଲା ସେତେବେଳେ ସେ ତାର ବନ୍ଧୁଙ୍କୁ ଭେଟିଲା ଥରେ ସରଳ ବାକ୍ୟରେ ଅଛି ଜଣେ ଦୟାଳୁ ବ୍ୟକ୍ତିଙ୍କ ସାହାଯ୍ୟରେ ମୁଁ ଘରଟିଏ କଲି ଯୌଗିକରେ ହେବ ଜଣେ ଦୟାଳୁ ବ୍ୟକ୍ତି ସାହାଯ୍ୟ କଲେ ଓ ମୁଁ ଘରଟିଏ କଲି ଜଟିଳରେ ହେବ ଯେହେତୁ ଜଣେ ଦୟାଳୁ ବ୍ୟକ୍ତି ସାହାଯ୍ୟ କଲେ ତେଣୁ ମୁଁ ଘରଟିଏ କଲି କେମିତି ଲାଗିଲା ପିଲାମାନେ ଭିଡ଼ିଓଟି କମେଣ୍ଟ ବକ୍ସରେ କହିବ ପରୀକ୍ଷା ପାଇଁ ଏମିତି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଆଣିବା ଆଉ ଯଦି କିଛି ଚାହୁଁଛ କମେଣ୍ଟ ବକ୍ସରେ କହିଲେ ତା ଉପରେ ଆମେ ଭିଡ଼ିଓ ମଧ୍ୟ କରିକିରି ଆଣିବା ଥ୍ୟାଙ୍କ ୟୁ